ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି ଭୋର 4:40। ମୁଁ ଗାଧେଇ ପାଧେଇକି ବି ପଳେଇ ଆସିଲାଣି ଯେ ଆଜି ହେଉଛି ଠାକୁରଙ୍କର ବାହୁଡ଼ା ଯାତ୍ରା। ତ ମୋର ଆଜି ନୃତ୍ୟ ସେବା ଅଛି, ମୁଁ ଯାଉଛି, ସେଥିପାଇଁକା ରେଡ଼ି ହେବି। ବହୁତ ଜଲ୍ଦି ବି ପହଣ୍ଡି ହେଇଯିବାର ଅଛି, ମୁଁ ଜଲ୍ଦି ପହଞ୍ଚିବାର ବି ଅଛି ସେଠି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି। ଆଚ୍ଛା ଦିଦି, କୁହ, ବସିକି ତମକୁ କେମିତି ଲାଗୁଛି? ବସିକି କିଛି ଖରାପ ଲାଗୁନି, କିନ୍ତୁ ଖରାପ ଏଇ ମନ ଦୁଃଖ ଲାଗୁଛି ଯେ ଆମେ ଏତେ ବର୍ଷ ହବ ଭିତରେ ଏବେ ଠାକୁରଙ୍କ ପାଖରେ ଥାଉ ଏଇ ସମୟରେ, କିନ୍ତୁ ଏ ଅନଫର୍ଚୁନେଟଲି ଏତେ କଡ଼ନ ଭିତରେ ଆମକୁ ଆଜି ଛାଡ଼ି ନାହାନ୍ତି। ଯେହେତୁ ଅଧିକ ପିଲା, ଫିର୍ ବି ଆମେ ଠାକୁରଙ୍କୁ ଅପେକ୍ଷା କରିଛୁ। ଯାହା ଠାକୁରଙ୍କ ବରାଦ ଥିବ ସେୟା ହିଁ ହବ। ଆମେ ଏଠି ସମସ୍ତେ ବସିଛୁ। ମେନାଲିନ ଦିଦି, ଟିକେ ଅନେଇ ଦେଲ। ଏ ତାକୁ ଡାକବା। ଅନେଇ ଦେଲ ଦିଦି, କ'ଣ ଫିଲ୍ ହଉଛି? ନିଦ ନିଦ। ତାଙ୍କୁ ନିଦ ଲାଗୁଛି। ତତେ କ'ଣ ଲାଗୁଛି? ମତେ ମତେ ତ ଲାଗୁଛି ଯିବୁ କେତେବେଳେ, ଖାଲି ଅପେକ୍ଷା କରି ବସିଛି। ସୁହାସିନ ଦିଦି କହିବେ। ଦିଦି, ସେ ଅପେକ୍ଷା କରୁଛନ୍ତି। ଅପେକ୍ଷାର ଫଳ ମିଠା ଭାବୁଛି। ମୁଁ ମେକଅପ୍ ହେଇକି ଶୋଇପଡ଼ିଥିଲି, ଉଠିକି ଆସିଲି। ଯାହା ଲାଗୁଛି ଲାଗୁଛି, ଆଉ କ'ଣ କହିବି? ଦେଖିବା, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ହାଇ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚିଗଲାଣି ପହଣ୍ଡିରୁ। ପହଣ୍ଡିରେ ବହୁତ କିଛି ଘଟିଲା, ବହୁତ କିଛି। ଆମକୁ ବାହାରକୁ କାଢ଼ିଦେଲେ। ତାପରେ ବହୁତ ଟାଇମ୍ ପରେ ଆମେ ଭିତରକୁ ବି ଗଲୁ। ଲାଷ୍ଟକୁ କାଳିଆ ପହଣ୍ଡି ବେଳକୁ ଟିକେ ନାକୁ ନାଚିଲୁ, ସେତିକିରେ ବି ବହୁତ ଖୁସି ଲାଗୁଛି। ବହୁତ କଷ୍ଟ ହେଇଛି ଆଜି, ବହୁତ କାନ୍ଦିଛି ମୁଁ। ମିଡ଼ିଆ ବାଲା ଆସିକି ସେଇ ଟାଇମ୍ରେ ପୁଣି ବାଇଟ୍ ନେଲା ମୋର, ଯେତେବେଳେ ଆମକୁ କାଢ଼ି ଦେଇଥିଲେ କର୍ଡ଼ନ୍ ବାହାରକୁ। ସେ କ୍ଲିପ୍ଟା ବି ମୁଁ ପକେଇଦେବି ଏଇ ବ୍ଲଗ୍ରେ, ଆପଣମାନେ ଦେଖିବେ। ଲାଷ୍ଟକୁ ସବୁକିଛି ବହୁତ ଭଲ ହେଲା। ଯେମିତିକି କଥାରେ ଅଛି, କାଳିଆ ଆଗ ପରୀକ୍ଷା ନିଏ ତୁମ ଧୈର୍ଯ୍ୟର, ତାପରେ ସେ ତୁମକୁ ସେଇ ମୁତାବକ ଫଳ ଦିଏ। ବୋଧେ ଆଜି ଦିନଟା ବି ମୋର ଠିକ୍ ସେମିତି ହିଁ ଥିଲା। ମୋ ଧୈର୍ଯ୍ୟର ପରୀକ୍ଷା ବହୁତ ସମୟ ନେଲା କାଳିଆ। ଶେଷରେ ତାରି ପହଣ୍ଡି ବେଳକୁ ମୋତେ ଡାକି ନେଲା ତା ପାଖକୁ, ଆଉ ମୁଁ ଟିକେ ନାକୁ ନାଚିଦେଲି ଆଉ ମୋ ମନ ବହୁତ ଖୁସି ହେଇଗଲା। ତାପରେ ଆଉ କ'ଣ କହିବି? ବହୁତ କଷ୍ଟ ହେଲା ଆଜି। ଯେଉଁ ଭଳିଆ ବ୍ୟବହାର ସେଠାକାର ପୋଲିସ ମାନେ କଲେ, ବହୁତ ଖରାପ ଲାଗିଲା। ବହୁତ ସମୟର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିକି ମୁଁ କାଳିଆକୁ ଦେଖିଲି। କାଳିଆ ଆଖିରେ ଆଖି ଯେତେବେଳେ ମିଶିଗଲା, ଯାହା ବି ଦୁଃଖ ଥିଲା, ଯାହା ବି ଯାହା ଦୁଃଖ, ଯାହା କଷ୍ଟ ଥିଲା, ସେ ସବୁ କିଛି ସରିଗଲା। ବହୁତ ଖୁସି ଲାଗୁଛି। ତ ସେ ଯେଉଁ କ୍ଲିପ୍ଟା, ଯେଉଁ ମିଡ଼ିଆ ବାଲା ଯେଉଁ ଟାଇମ୍ରେ ଆସିକି ନେଇଥିଲା ମୋତେ, ଯେତେବେଳେ ବାହାରୁ କାଢ଼ିଦେଇଥିଲେ, ମୁଁ କାନ୍ଦୁଥିଲି, ସେ କ୍ଲିପ୍ଟା ମୁଁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। କିଛି ଆ ନାହିଁ, କିଛି ତା ନାହିଁ। ତାପରେ ଆମକୁ କହିଲେ ଯେ ତମେ ସାଧାରଣ ଦର୍ଶନ ଯେଉଁପଟେ ଅଛି ସେପଟେ ଯାଅ। ସେପଟେ ବି ଆମେ ଗଲୁ। ମାନେ ଅଧା ପିଲାଙ୍କୁ ଛାଡ଼ିଲେ, ଛାଡ଼ି ବି ଦେଲେ ଭିତରକୁ। ସେତେବେଳେ କର୍ଡ଼ନ୍ ପାସ୍ ଦେଖିକି ଛାଡ଼ିଦେଲେ। ତାପରେ ଆମକୁ ଆଉ ଛାଡ଼ିଲେନି। ଆମକୁ କହିଲେ ଯେ କର୍ଡ଼ନ୍ ପାସ୍ର କିଛି ନାହିଁ, ୟା ନାହିଁ, ତା ନାହିଁ, ଆମ ପାଇଁକା ଟିକେଟ୍ ନେଇକି ଆସ। ଟିକେଟ୍ ବି ମାନେ କ'ଣ ଟିକେଟ୍ ନେଇକି? ଯେଉଁ ବିନା ଟିକେଟ୍ରେ ପିଲା ଗଲେ, ବହୁତ କଷ୍ଟେ ମଷ୍ଟେ ଜଣେ ଆସିଲେ, ଆମକୁ ନେଇକିନା ବି ଯାଇଥିଲେ, ସେ ଟେମ୍ପଲ୍ ଅଫିସର ଷ୍ଟାଫ୍ ଜଣେ। ସେତିକିରୁ ବି ଆମକୁ ପୋଲିସ ହେରିକା ସେ ଭିତରୁ କାଢ଼ିଦେଲେ। ଜଣେ ମ୍ୟାଡ଼ାମ୍ ଏମିତି ଘଉଡ଼େଇ ଘଉଡ଼େଇ କାଢୁଛନ୍ତି ଯେ ଚୋର ଡକାୟତକୁ ବି ଏମିତି କାଢୁନଥିବେ। ନିଜକୁ ଏତେ ଖରାପ ଲାଗୁଛି, 12 ବର୍ଷ 15 ବର୍ଷ ନାଚିଲା ପରେ ଆଜି ଆମକୁ ଛାଡ଼ୁନାହାନ୍ତି ଭିତରକୁ। ଏତେ କଷ୍ଟ ହେଉଛି ଭିତରୁ। କଡ଼ନ ପାସ୍ ମିଳିଛି, କିନ୍ତୁ ନୃତ୍ୟ କରିବାକୁ ଯେଉଁ ଓଡ଼ିଶୀ କଳାକାରମାନେ ଯାଉଛନ୍ତି, ତାଙ୍କୁ ପୋଲିସ ଅଟକାଉଛି। ତାପରେ ଦୃଶ୍ୟ ଦେଖିବାକୁ ଚାହିଁବି, କେତେ ବିକଳ ହେଇ ଜଣେ ନୃତ୍ୟାଙ୍ଗନା କାନ୍ଦୁଛନ୍ତି ଆଉ ଏ ଆଖିର ଲୁହ ବାହାରୁଛି, ଆଉ ପଚାରୁଛନ୍ତି, ଯଦି ଭିତରକୁ ଆଲାଉ ନାହିଁ ତାହେଲେ କାହିଁକି ମିଳୁଛି କଡ଼ନ ପାସ୍? ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ସେମାନେ ଆସନ୍ତି ଆଉ ମହାପ୍ରଭୁଙ୍କ ଆଗରେ ନୃତ୍ୟ କରନ୍ତି। ଆଜି କାନ୍ଦୁଛ କାହିଁକି? ନମସ୍କାର, ଜୟ ଜଗନ୍ନାଥ। ଠାକୁରଙ୍କ ସେବାରେ ଦୀର୍ଘ 12 ବର୍ଷ 15 ବର୍ଷ ଆମେ ଆସି ସାରିଲା ପରେ ବି ଆଜି ଆମକୁ ଭିତରକୁ ଛାଡ଼ୁନାହାନ୍ତି। କର୍ଡ଼ନ୍ ପାସ୍ ଦେଉଛନ୍ତି, କିନ୍ତୁ କହୁଛନ୍ତି ଯେ କର୍ଡ଼ନ୍ ପାସ୍ର କିଛି ମୂଲ୍ୟ ନାହିଁ। ମୋର କହିବା କଥା, ଯଦି କର୍ଡ଼ନ୍ ପାସ୍ର କିଛି ମୂଲ୍ୟ ନାହିଁ, ତାହେଲେ ଆମକୁ କର୍ଡ଼ନ୍ ପାସ୍ କ'ଣ ପାଇଁକା ଦିଆଯାଇଛି? ଆପଣ ଭିତରୁ ଯାଇଥିଲେ, କେମିତି ବାହାର କରିଦେଲେ ଆପଣ? ଆମେ ଭିତରକୁ ଗଲୁ, ବହୁତ କଷ୍ଟରେ ଗଲୁ, କେଉଁ ପଟେ ଛାଡ଼ିଲେନି। ଜଣେ ଅଙ୍କଲଙ୍କ ସହାୟତାରେ, ଯିଏକି ଟେମ୍ପଲ ଅଫିସର ଜଣେ ଷ୍ଟାଫ୍, ତାଙ୍କ ସହାୟତାରେ ଆମେ ଗଲୁ। କିନ୍ତୁ ଏ ପୋଲିସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଘଉଡ଼େଇକି କାଢ଼ିଦେଲେ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ ଆସିକି କହୁଛନ୍ତି ଏମାନଙ୍କୁ ଜଲ୍ଦି ଧରିକି କର୍ଡନ ବାହାରକୁ କାଢ଼। ମୁଁ କହିବା କଥା, ବହୁତ ବହୁତ ଆତ୍ମା କାନ୍ଦୁଛି ଆଜି। ଯଦି ଆମେ ପୁରୀ ପିଲା ହେଇକି ପୁରୀରେ ଠାକୁରଙ୍କ ସାମ୍ନାରେ ନୃତ୍ୟ ସେବା ନ କରିପାରିବୁ, ତାହେଲେ ତ ଆମ ଜୀବନ ଧିକ। କ'ଣ ପାଇଁ କର୍ଡନ ପାସ୍ ଦେଉଛନ୍ତି ଯଦି କର୍ଡନ ପାସ୍ରେ କିଛି ମୂଲ୍ୟ ନାହିଁ? ଆମକୁ କର୍ଡନ ଭିତରକୁ ଛାଡ଼ିବେନି। ଦେଖନ୍ତୁ, ଏ ସେଇ ପାସ୍ ରହିଛି ଫଟୋ ସହିତ। ମୁଁ କହି ପାସ୍ଟା ଟିକେ ବାହାର କରି ଦେଖେଇବେ କି? ଆପଣ ଦେଖନ୍ତୁ, ପାସ୍ ରହିଛି ଏବଂ ପାସ୍ରେ ତାଙ୍କର ଏ ନୃତ୍ୟାଙ୍ଗନର ଫଟୋ ବି ମରା ହୋଇଛି ଏବଂ ତାଙ୍କୁ ଭିତରକୁ ଆଲାଉ କରାଗଲା ନାହିଁ। ଜଣେ ମହିଳା ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଧକ୍କା ମାରି ବାହାର କରିଦେଇଛନ୍ତି ଆଉ ସିଏ ବିକଳରେ କାନ୍ଦୁଛନ୍ତି। ଆପଣ ଦେଖନ୍ତୁ, ପ୍ରୀତି ପଣ ପ୍ରୀତି ପନ୍ନାକରଣ, ଇଏ ହେଉଛନ୍ତି ନୃତ୍ୟାଙ୍ଗନା। ମ୍ୟାଡ଼ାମ୍, ଆପଣଙ୍କୁ କଡ଼ନ ପାସ୍ ମିଳିଛି, ଫଟୋ ମରା ହେଇଛି ଆଉ ତାପରେ ଆପଣଙ୍କୁ ଧକ୍କା ମାରି ବାହାର କରିଦିଆଗଲା। ଆଜ୍ଞା ସାର୍, ବହୁତ ଖରାପ ଲାଗୁଛି। କର୍ଡନ ପାସ୍ ବି ଟେମ୍ପଲ ଅଫିସରୁ ମିଳିଛି। ଏମିତି ନୁହଁ କି ଆମେ କେଉଁଠୁ କପି କରିକି ପାସ୍ ଆଣିଛୁ। ଆପ୍ଲିକେସନ୍ ପକେଇକି କର୍ଡନ ପାସ୍ ନେଇକି ଆସିଛୁ। କିନ୍ତୁ ବହୁତ ପିଲା ଗଲେ, ବିନା ପାସ୍ରେ ବି ଯାଇଛନ୍ତି। ଏମିତିକି ମନ୍ଦିର ବାଟେ ଭିତର ପଟେ ହେଇକିନା ବି ସେମାନେ ନୃତ୍ୟ କରିବେ ବୋଲି ଭାବିକିନା ଭିତରକୁ ଯାଇଛନ୍ତି। ଆମକୁ ସେତିକି ବି ସିଂହଦ୍ୱାର ପଟୁ ଏଣ୍ଟ୍ରି କରିଲେନି। ବହୁତ ବାଧୁଛି ଆଜି, ବହୁତ ବାଧୁଛି। ଏତେ କଷ୍ଟ କେବେ ଲାଗିନଥିଲା। ଯେମିତି ବି ସେମିତି ହଉ, କଷ୍ଟେ ମଷ୍ଟେ ହଉ ପଛକେ, ମହାପ୍ରଭୁଙ୍କ ପହଣ୍ଡି ସମୟରେ ଆମେ ଟିକେ ନୃତ୍ୟ କରିଦେଉ, କାରଣ ଆମ ନୃତ୍ୟର ମୂଳ ଲକ୍ଷ୍ୟ ହିଁ ହେଉଛି ଯେ ଆମେ ଠାକୁରଙ୍କ ସେବାରେ କିଛି କିଛି ସମୟ ରହିବୁ। କିନ୍ତୁ ଏଥରକ ସେତକ ବି କରିବାକୁ ଦେଉନାହାନ୍ତି। କଷ୍ଟ ଲାଗୁଛି ବେଟା? ବହୁତ କଷ୍ଟ ଲାଗୁଛି, କାରଣ ଏଥର ଜମା ବି ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ହିଁ ଦେଉନାହାନ୍ତି। ଆମେ ଦୀର୍ଘ 14-15 ବର୍ଷ ହେଲାଣି ଏଠି ନୃତ୍ୟ ସେବା କରୁଛୁ, କିନ୍ତୁ ଆମକୁ ଏଠିକି ଭିତରକୁ ଆଜି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଆମେ ଏଣ୍ଟ୍ରି ବି କରିଥିଲୁ, କିନ୍ତୁ ଆମକୁ ବାହାର କରିଦେଲେ। ଆଜି ତମ ଜଣେ ସାଙ୍ଗଙ୍କର ଆଖିରୁ ଲୁହ ବାହାରୁଛି, ତମର ବି ବାହାରୁଛି। କାହିଁକି ବାହାରୁଛି ଝିଅ? ଆମକୁ କଡ଼ନ ପାସ୍ ଦେଇଥିଲେ। ବିନା କଡ଼ନରେ ଯେଉଁପଟେ ସାଧାରଣ ଦର୍ଶନ ଟିକେଟ୍ ଦ୍ୱାରା ଯାଉଛନ୍ତି, ସେପଟେ ବିନା କଡ଼ନରେ, ବିନା ଟିକେଟ୍ରେ ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିଲେ। ଆମେ ଅପେକ୍ଷା କଲୁ, ଯେହେତୁ କାଳେ ଏକାଠି ହେଇକି ଗଲେ ଛାଡ଼ିବେ ନାହିଁ ବୋଲି। ଆମର ମାନେ ଆମର ଆମରି ଇଏରେ କିନା ଆମ ସାଇଡ଼୍ ଛିଡ଼ା ହେଇଥିଲେ ସେମାନେ, ବିନା ପାସ୍ରେ ଥିଲେ, ବିନା ଟିକେଟ୍ରେ ଥିଲେ। ଯେଉଁମାନେ ଟିକେଟ୍ ଦେଇକି ଗଲେ, ତାଙ୍କରି ସାଙ୍ଗରେ ସେମାନେ ତାଙ୍କ ପଛେ ପଛେ ଗଲେ, ସେମାନଙ୍କୁ ସେ ପୋଲିସ ଅଫିସର ଛାଡ଼ିଗଲେ। ଆମେ ଯେତେବେଳେ ଗଲୁ, ଆମେ କହିଲୁ ଆମ କଡ଼ନ ପାସ୍ ଅଛି, ଆମକୁ କହିଲେ ସେପଟେ ଯିବାକୁ। ଆମେ କହିଲୁ ସେପଟେ ଛାଡ଼ୁନାହାନ୍ତି, ଆମକୁ ଏପଟେ ଛାଡ଼ନ୍ତୁ ନା, ଏପଟେ ସମସ୍ତେ ଟିକେଟ୍ ଦେଖେଇ ଯାଇଛନ୍ତି। ଆମେ କହିଲୁ ଭାବେ ମିଳିଲା କଡ଼ନ ପାସ୍, ମିଳିଲା ଅନୁମତି ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ପୋଲିସ ଅଧିକାରୀମାନେ ଅଟକାଇଲେ। ଜଣେ ମହିଳା ପୋଲିସ କର୍ମଚାରୀ ଦୂର ଦୂର ମାର ମାର କହିଲେ ଆଉ ଜଣେ ନୃତ୍ୟାଙ୍ଗନାଙ୍କୁ ଏତେ ବାଧିଲା ଯେ କି ଆପଣଙ୍କର କଡ଼ନ ବାହାରେ ଛିଡ଼ା ହେଇ କାନ୍ଦୁଛନ୍ତି। ଏ ହେଉଛି ପ୍ରଶାସନର ବ୍ୟବସ୍ଥା, ଏ ହେଉଛି ଏଇ ପିଲାମାନଙ୍କ ପ୍ରତି ବ୍ୟବହାର। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କ୍ୟାମେରା ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ତ ସାଙ୍ଗମାନେ, ଆପଣ ତ ସେ ଭିଡ଼ିଓଟା ଦେଖିଲେ। ମୁଁ ଜାଣିଛି ଆପଣମାନଙ୍କୁ ନିହାତି ଭାବରେ ଖରାପ ଲାଗିଥିବ। ମୋତେ ବି ବହୁତ କଷ୍ଟ ହେଇଥିଲା ସେ ଭିଡ଼ିଓଟା ଦେଖିକିନା। ତ ତାପରେ ସବୁଠୁ ଭଲ ଖବର ହେଲା, ଆମେ ବି ଗଲୁ, ଭିତରକୁ ବି ଗଲୁ। ମୁଁ ଠାକୁରଙ୍କ ପହଣ୍ଡି ବି ଦେଖିଲି। ମନ୍ଦିର ଭିତରେ ଥାଇକିନା ପହଣ୍ଡି ଦେଖିଲୁ। ଟିକେ ନାକୁ ସମୟ ପାଇଁ ହଉ ପଛେ ଟିକେ ନାଚିଦେଲି ଜଗନ୍ନାଥଙ୍କ ପହଣ୍ଡି ବେଳେ। ତାପରେ ପୁଣି ଥରେ ଆମେ ମାନେ ଭିତରକୁ ଗଲୁ, ମହାପ୍ରସାଦ ଟିକେ ପାଇଲୁ। ମୁଁ ମହାପ୍ରସାଦ ଘରକୁ ବି ନେଇକି ଆସିଥିଲି ମୋ ମମି ପାଇଁକା। ଆଜି ଠାକୁର ଗୁଣ୍ଡିଚାରୁ ଦହି ପଖାଳ, ସୋଲା, ଖେଚେଡ଼ି ଏଇସବୁ ଭୋଗ ହିଁ ଖାଇକି ଆସନ୍ତି। ମୁଁ ବି ସେୟା ହିଁ ନେଇକି ଆସିଥିଲି ଧରି ଧରିକି ହାତରେ, ବର୍ଷାରେ ଓଦା ହେଇକିନା। ତ ଭିତରକୁ ଗଲା ପରେ ବହୁତ ମିଡ଼ିଆ ବାଲା ବି ଆସିଲେ। ମିଡ଼ିଆ ବାଲା ମୋ ବାଇଟ୍ ବି ନେଇଛନ୍ତି ସେତେବେଳେ ଏତେବେଳେ, କିନ୍ତୁ ଖୁସିରେ ସେ ବାଇଟ୍ଟା ମୁଁ ଦେଇଥିଲି। ସେ ଭିଡ଼ିଓ କ୍ଲିପ୍ଟା ଦେଖୁଛି, ଆପଣ ସେ ଭିଡ଼ିଓଟା ବର୍ତ୍ତମାନ ଦେଖନ୍ତୁ। ଠିକ୍ ଅଛି। ଜୟ ଜଗନ୍ନାଥ। ମୋ ନାଁ ପ୍ରୀତିପନ୍ନା କରନ। ଆଜି ବହୁତ ବାଧାବିଘ୍ନ ପରେ ମୁଁ ଆଜି ଏଇଠି ଠିଆ ହେଇଛି। ଆସିଲୁଣି ସକାଳୁ, କିନ୍ତୁ ଟିକେ ଅବ୍ୟବସ୍ଥା ଯୋଗୁଁ ମୁଁ ଭିତରକୁ ପଶି ପାରିନଥିଲି। କର୍ଡନ ପାସ୍ ଥାଇ ମଧ୍ୟ ଭିତରକୁ ଛାଡ଼ି ନଥିଲେ। ଜଗା ଡାକିଲା ଭଳିଆ ଠିକ୍ ତାରି ପହଣ୍ଡି ବେଳକୁ ଆମେ ଆସିକି ପହଞ୍ଚିଲୁ। ଏଠି ନୃତ୍ୟ ସେବା କଲୁ। ଆଜିକି 12 ବର୍ଷ ହେଲାଣି ଯେଉଁ ମାନେ ଆମେ କରି ଆସିଥିଲୁ ଯେଉଁ ସେବା, ଆଜି ବି ସେଇ ସେବା ଆମେ କରିଛୁ। ମୋତେ ବହୁତ ଖୁସି ଲାଗୁଛି ଆଜି ପୁଣି ଥରେ ତାଙ୍କ ଜନ୍ମବେଦୀରେ ଠିଆ ହେଇକି ନୃତ୍ୟ ପରିବେଷଣ କରିଥିବାରୁ। ଗୁଣ୍ଡିଚା ବେଳକୁ ନଥିଲି, ମୋ ଦେହ ବହୁତ ଖରାପ ଥିଲା। ଯାହା ହଉ, ପ୍ରଭୁ ଡାକିଲେ, ମୁଁ ଆସିଲି ଆଉ ଏଠି ନୃତ୍ୟ ପରିବେଷଣ କଲି। ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, ଦାଣ୍ଡରେ ଦାଣ୍ଡରେ ଆଜି ମହାପ୍ରଭୁଙ୍କ ଆଗରେ ନାଚି ନାଚି ଯିବା ଏ ଗୋଟେ ସୁଯୋଗ ଯେହେତୁ ଆପଣଙ୍କୁ ମଧ୍ୟ କେତେ ଖୁସି ଲାଗିଥାଏ? ବହୁତ ଖୁସି ଲାଗୁଛି, କାରଣ ଯାହାକୁ ମାନେ ଦେଖିବା ପାଇଁକା ସାରା ଜଗତ ଏକାଠି ହେଇଛି, ତା ସେବା କରିବାର ସୁଯୋଗ ଆମକୁ ମିଳିଛି। ଯାହା ସେବା ମାନେ କରିବା ପାଇଁକା ଲୋକ ଅନେଇ ବସନ୍ତି, ନାହିଁ ଆମକୁ କିଛି ଗୋଟେ ମିଳିଛି, ଆମେ ତାଙ୍କ ସେବା କରିଦେବୁ, ସେଇ ସୁଯୋଗ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ଲାଗୁଛି। ବହୁତ ମୁଁ ନିଜକୁ ବ୍ଲେସ୍ଡ ଅନୁଭବ କରୁଛି ଯେ ମୋର ଏଇଟା ହେଉଛି ଜନ୍ମମାଟି, ପୁରୀ ମୋ ଜନ୍ମମାଟି। ମୋତେ ବହୁତ ଖୁସି ଲାଗୁଛି। ଆଜିର ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କ ବାହୁଡ଼ା? ବହୁତ ଦୁଃଖ ପରେ ଯେଉଁ ସୁଖଟା ମିଳେ, ସେ ସୁଖର ମହତ୍ଵ ବହୁତ ବେଶୀ। ବହୁତ କଷ୍ଟ ପରେ ଯେତେବେଳେ ମୁଁ ଆସି ଏଇଠି ଠିଆ ହେଇଛି, ସବୁ ଠାକୁରଙ୍କ ଇଚ୍ଛା, ସବୁ ଜଗାର ଇଚ୍ଛା। ମୋତେ ସେଇ ଆଶୀର୍ବାଦ ଏମିତି ବନେଇ ରଖିଥାଉ, ମୁଁ ଏମିତି ଆଗକୁ ଆହୁରି ତାଙ୍କ ସେବା କରିବାର ସୁଯୋଗ ପାଉଥାଏ। ତ ଆପଣମାନେ ତ ଦେଖିଥିଲେ ଭିଡ଼ିଓଟା। ମୁଁ ଜାଣିଛି ସେଇଟା ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯେହେତୁ ମୋ ମୁହଁରେ ହସ ଅଛି। ଆଉ ବେଶୀ କିଛି କହିକିନା ଭିଡ଼ିଓକୁ ଜମା ଲମ୍ବେଇବିନି, କିଛି ନାହିଁ। ଆଉ ଯାଉଛି ଟିକେ କ'ଣ ଖାଇଦେଇକି ଆସେ। ଖାଇଦେଇକି ଟିକେ ଶୋଇପଡ଼ିବି। ଭଲ ଲାଗୁନି କିଛି, ଶୋଇପଡ଼େ ଟିକେ ନା। କାଲି ହେଉଛି ସୁନାବେଶ, ଆଉ ସୁନାବେଶ ଦିନ ମୋ ବାପାଙ୍କ ଜନ୍ମଦିନ। କିଛି ନାହିଁ, ଏ ବର୍ଷ କିଛି ବାର୍ଥଡେ ସେଲିବ୍ରେଟ୍ ହେବନି, କାରଣ ଯେହେତୁ ବଡ଼ ବାପା ଚାଲିଯାଇଛନ୍ତି, ବର୍ଷ ପର୍ଯ୍ୟନ୍ତ କିଛି ସେଲିବ୍ରେଟ୍ ହେବା କଥା ନୁହଁ। ବାବାଙ୍କ ବାର୍ଥଡେ ସେଲିବ୍ରେଟ୍ ବି ହେବନି। ବାବାଙ୍କ ବାର୍ଥଡେରେ ସେମିତି କିଛି ହୁଏନି। ମୋଷ୍ଟଲି ମମିର ମୋର ଯାଇକିନା ଖାଲି ଟିକେ କେକ୍ ନେଇକି ପଳେଇ ଆସୁ, ଟିକେ କଟାକଟି କରିଦେଉ, ନହେଲେ ଆଉ କିଛି ସେଲିବ୍ରେଟ୍ ହୁଏନି। ମୁଁ ଯାଇ ଖାଇକି ଆସିବି। ଖାଇକି ଆଉ ଆସିକି ଆଉ ଭିଡ଼ିଓ ଷ୍ଟାର୍ଟ କରିବିନି। ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ ବି ଭରପୁର ମାତ୍ରାରେ କରିବେ। ଆଉ ଯଦି ମୁଁ ସେଇ ଯେଉଁ ଭିଡ଼ିଓ କ୍ଲିପ୍ ଯେଉଁଥିରେ କି ମୁଁ କାନ୍ଦୁଥିଲି ଆଉ କହୁଥିଲି, ସେ ବିଷୟରେ ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇଟା କ'ଣ ଠିକ୍ କି? ତ ଏତିକି କହିକି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।